ସାରା ବିଶ୍ୱ ପାଳନ କରୁଛି ରେଡ଼କ୍ରସ ଡେ। ଏହି ଉପଲକ୍ଷେ କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ରକ୍ତଭଣ୍ଡାର ଗୃହରେ ଏକ ମେଗା ରକ୍ତଦାନ କାର୍ଯ୍ୟକ୍ରମ ହୋଇଥିଲା। ଖୁଦ୍ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ସାମିଲ ହୋଇ ନିଜର ରକ୍ତଦାନ କରିବା ସହ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମକୁ ପ୍ରସାରିତ କରିବାକୁ କହିବା ସହ ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗୀ ସହଯୋଗ କରିବେ ବୋଲି କହିଥିଲେ। ଡକ୍ଟର ରତିକାନ୍ତ ଖଟୁଆ ସମେତ ସମସ୍ତ ମେଡ଼ିକାଲ କର୍ମଚାରୀ ସାମିଲ ହୋଇଥିବା ବେଳେ ସମସ୍ତ ସରକାରୀ ବିଭାଗର କର୍ମଚାରୀମାନେ ଯୋଗଦାନ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।